ଅତିଥି ହୋଇ ଆସିଲେ, ଚୋରି କରି ଖସିଲେ, ଘର ଲୋକ ସିସିଟିଭି ଦେଖିଲେ, ଚୋରକୁ ଧରିଲେ। କିଛି ଏହିଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଏକ ସମ୍ଭ୍ରାନ୍ତ ହୋଟେଲରେ ଚାଲିଥିବା ବାହାଘର ଭୋଜିରେ। ହାଇ ପ୍ରୋଫାଇଲ୍ ଢଙ୍ଗରେ ଚୋରି କରିଛନ୍ତି ଅତିଥି ହୋଇ ଆସିଥିବା ଯୁବକ ଜଣକ। ଆଖି ପିଛୁଳାକେ ବାହାଘରରେ କନ୍ୟା ଜଣଙ୍କୁ ମିଳିଥିବା ଗିଫ୍ଟ ଭାଉଚରଗୁଡ଼ିକୁ ପକେଟରେ ପୁରାଇ ଗାୟବ ହୋଇଯାଇଥିଲେ। ଏହି ଘଟଣା ସଙ୍ଗେ ସଙ୍ଗେ ଜଣାପଡ଼ିନଥିଲା, କିନ୍ତୁ ବାହାଘର ଶେଷ ହେବା ପରେ କମ୍ ଗିଫ୍ଟକୁ ଦେଖି ଘର ଲୋକଙ୍କର ସନ୍ଦେହ ହୋଇଥିଲା। ଏହାପରେ ପରିବାର ପକ୍ଷରୁ ବାହାଘର ହୋଇଥିବା ସମ୍ପୃକ୍ତ ହୋଟେଲରେ ଥିବା ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ସମ୍ପୃକ୍ତ ଅନିମନ୍ତ୍ରିତ ଅତିଥି ଚୋରି କରୁଥିବା ସ୍ୱଷ୍ଟ ଜଣାପଡ଼ିଥିଲା। ସିସିଟିଭି ଆଧାରରେ ଏଥିନେଇ ରାଜଧାନୀର ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ପ୍ରଭାତ କୁମାର ଚୌଧୁରୀ ନାମକ ଏହି ଯୁବକଙ୍କୁ ଗିରଫ କରିଛି। ଗିରଫ ପ୍ରଭାତଙ୍କ ନାଁରେ ଭାରତୀୟ ପିଙ୍ଗଳ କୋର୍ଡ ଦଫା 380 ଅନୁଯାୟୀ ଲକ୍ଷ୍ମୀସାଗର ଥାନାରେ କେସ୍ ନମ୍ବର 63ରେ ଏକ ମାମଲା ରୁଜୁ କରାଯାଇଛି। ପ୍ରଭାତଙ୍କୁ ଗିରଫ କରିବା ପରେ ତାଙ୍କ ନିକଟରୁ କେତେକ ଚୋରି ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଗୁରୁବାର ପ୍ରଭାତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।